ବ୍ୟଙ୍ଗ ଗୋସାଇଙ୍କ କଟାକ୍ଷ। ଆଜ୍ଞା ନମସ୍କାର। ବ୍ୟଙ୍ଗ ଗୋସାଇ କଟାକ୍ଷର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମଦ। ଉତ୍କଳ ପ୍ରଦେଶେ ଜନମ ମୋହର, ମଦ ବନ୍ଧୁ ମଦ ସାଥୀ, ବୋତଲ ନହେଲେ ଓଳିଏ ଚଳେ ନା, ମାଡ଼ ଖାଇ ଦିନ ରାତି ଲୋ ପେଚି ମୁହିଁ ଯାଉଛି ଭାଟିକୁ ମୁଁ ପିଇ, ଲୋ ପେଚି ମୁହିଁ ଯାଉଛି ଭାଟିକୁ ମୁଁ ପିଇ, ପେଟେ ନ ପଡ଼ିଲେ ମଦ ଯିବି ମୁଁ ବାଇଆ ହୋଇ, ପେଟେ ନ ପଡ଼ିଲେ ମଦ ଯିବି ମୁଁ ବାଇଆ ହୋଇ, ପେଚି ମୁହିଁ ଯାଉଛି ଭାଟିକୁ ମୁଁ ପିଇ, ଲୋ ପେଚି ମୁହିଁ ଯାଉଛି ଭାଟିକୁ ମୁଁ ପିଇ। 10 ଟଙ୍କା ଦିଏ ମୁଁ ଯିବି ତୁରିତେ, ଠିଆ ହୋଇବି ଯାଇ କ୍ୟାବିନି ପଛେ, ବୋତଲ ଧରି ହାତେ ପିଇବି ସାଥେ ସାଥେ, ବୋତଲ ଧରି ହାତେ ପିଇବି ସାଥେ ସାଥେ, ଘର ଫେରିବା ବାଟେ ପଡ଼ିବି ନାଳ ଖାତେ, ଚେଇଁଥିବୁ ମୁଣ୍ଡି ଛାଞ୍ଚୁଣି ପାଶେ ଥୋଇ, ଲୋ ପେଚି ମୁହିଁ ଯାଉଛି ଭାଟିକୁ ମୁଁ ପିଇ, ଲୋ ପେଚି ମୁହିଁ ଯାଉଛି ଭାଟିକୁ ମୁଁ ପିଇ। କାହିଁକି ଲୋ ବସି ଅଛୁ ମନକୁ ମାରି, ଯମ ମତେ ଶୀଘ୍ର ଏବେ ନେବ ଘୋଷାଡ଼ି, କାହିଁକି ଲୋ ବସି ଅଛୁ ମନକୁ ମାରି, ଯମ ଏବେ ଶୀଘ୍ର ମତେ ନେବ ଘୋଷାଡ଼ି, ମଦ ଚାଖଣା ନିଶା ଜୀବନେ ଯେ କରଇ, ଦେବତା ହେଲେ ମଧ୍ୟ ନିସ୍ତାର ତାର ନାହିଁ, ଆୟୁଷ ଥାଇ ମରେ ଦୁଷ୍ଟ ଶରୀର ବହି, ଆପେ ମରି ସବଂଶ ନାଶ କରିଥାଇ, ଲୋ ପେଚି ମୁହିଁ ଯାଉଛି ଭାଟିକୁ ମୁଁ ପିଇ, ଲୋ ପେଚି ମୁହିଁ ଯାଉଛି ଭାଟିକୁ ମୁଁ ପିଇ। କିରେ ଭାଗ୍ୟ ଆହା ମଦୁଆର ଜୀବନ, ରାଜ କୋଷେ କରେ ଅର୍ଥ ପ୍ରଦାନ, କିରେ ଭାଗ୍ୟ ଆହା ମଦୁଆର ଜୀବନ, ରାଜ କୋଷେ କରେ ଅର୍ଥ ପ୍ରଦାନ, ସିଏ ଦିଅଇ କର ନିଏ ତା ସରକାର, ସିଏ ଦିଅଇ କର ନିଏ ତା ସରକାର, ଫାଙ୍କି ପାରେ ନା କେବେ ହୁଏ ନା ଡିଫଲ୍ଟର, ଫାଙ୍କି ପାରେ ନା କେବେ ହୁଏ ନା ଡିଫଲ୍ଟର, ପ୍ରକୃତ ଦେଶ ସେବି ତାକୁ ଘୋଷଣା କର, ଏହି ଦାବି ମୁଁ ମଲେ କରିବୁ ଲୋ ତୁହି, ଲୋ ପେଚି ମୁହିଁ ଯାଉଛି ଭାଟିକୁ ମୁଁ ପିଇ, ଲୋ ପେଚି ମୁହିଁ ଯାଉଛି ଭାଟିକୁ ମୁଁ ପିଇ। ଜୟ ଜଗନ୍ନାଥ। ବ୍ୟଙ୍ଗ ଗୋସାଇଙ୍କ କଟାକ୍ଷ ପ୍ରତ୍ୟେକ ସୋମବାର ସନ୍ଧ୍ୟା 7টাରେ କେବଳ ଓଡ଼ିଶା ମୋବାଇଲ ଟିଭିରେ।